ପୋଲିସ ଗାଡ଼ିକୁ ସ୍ଥାନୀୟ ଲୋକଙ୍କ ଆକ୍ରମଣ। ପୁରୀ ବଳଙ୍ଗା ପ୍ରଧାନ ସାହିରେ ପୋଲିସ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ସ୍ଥାନୀୟ ଲୋକେ ପୋଲିସ ବ୍ୟାର୍କୁ ଆକ୍ରମଣ କରିବା ସହିତ ପୋଲିସକୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ପୂର୍ବ ପରମ୍ପରା ଅନୁଯାୟୀ ଗତକାଲି ରାତିରେ ଗାଁରେ ନାଗା ନାଚ ଚାଲିଥିଲା। ବଳଙ୍ଗା ପୋଲିସ କରୋନା ନିୟମକୁ ମାନିବାକୁ କହି ନାଗା ନାଚକୁ ବନ୍ଦ କରିବାକୁ ପ୍ରୟାସ କରିଥିଲା। ଏହାକୁ ବିରୋଧ କରି ସ୍ଥାନୀୟ ଯୁବକମାନେ ଆକ୍ରୋଶମୂଳକ ଭାବେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ପିପିଲି ଏସ୍ଡିପିଓ ଏବଂ ପୁରୀ ଏସ୍ପି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଦୁର୍ଗାମାଧବ ପରିଡ଼ା ପିପିଲି ପ୍ରତିନିଧି ଆମ ସହିତ ବାବଦରେ ଆଲୋଚନା ପାଇଁ ଯୋଡ଼ାଇଛନ୍ତି। ଦୁର୍ଗାମାଧବ, ପୋଲିସ ଗାଡ଼ିକୁ ଲୋକଙ୍କର ଆକ୍ରମଣ କରାଯାଇଛି, ଲୋକେ ଆକ୍ରମଣ କରିଛନ୍ତି, ବାସ୍ତବିକ କାରଣ କ'ଣ? ପୋଲିସ କାହିଁକି ସେଟାକୁ ଯାଇଥିଲା ଏବଂ କାହିଁକି ଏଭଳି ଏକ ପରିସ୍ଥିତି ଉପୁଜିଲା? ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଦୁର୍ଗାମାଧବ। ଦେଖନ୍ତୁ ନିବେଦିତା, ଇଏ ହେଉଛି ଗତ କାଲି ବିଳମ୍ବିତ ରାତିର ଘଟଣା। ଯେତେବେଳେ କରୋନାର ଗାଇଡଲାଇନ୍ ଚାଲିଛି କି କୌଣସି ସାଂସ୍କୃତିକ ପ୍ରୋଗ୍ରାମ ହେଇପାରିବ ନାହିଁ, ସେଥିପାଇଁ କି ଯେତେବେଳେ ବଳଙ୍ଗାର ସେ ଯୋଉ ବଳଙ୍ଗା ନିକଟବର୍ତ୍ତୀ ଗାଁକୁ ଅଛି, ସେ ଗାଁରେ ପୂର୍ବରୁ ଯୋଉ ପୂର୍ବ ପରମ୍ପରା ଅଛି ଠାକୁରାଣୀ ଯାତ୍ରାରେ, ସେଠାରେ ଦଣ୍ଡ ନାଚର ପରମ୍ପରା ରହିଛି, କିନ୍ତୁ ବହୁ ବର୍ଷ ପୁରୁଣା କାଳ ଚାଲିଛି। ତେଣୁକରି କରୋନାର ଗାଇଡଲାଇନ୍ ଯୋଉ ଅଛି ସେଥିପାଇଁ କ'ଣ ସବୁ ପ୍ରକାର ନୀତି ନିୟମକୁ କେବଳ ଠାକୁରଙ୍କ ନୀତିକାନ୍ତି ବ୍ୟତୀତ ଅଲଗା ସବୁ ସାଂସ୍କୃତିକ ପ୍ରୋଗ୍ରାମକୁ ବନ୍ଦ ରଖାଯାଇଛି। ତେଣୁକରି ଯେତେବେଳେ ଦଣ୍ଡ ନାଚ ଗାଁରେ ଚାଲିଥିଲା ସେତେବେଳେ ପୋଲିସ ଭ୍ୟାନ୍ ସହିତ ଯାଇ ତାକୁ ଅଟକି ବିରୋଧ କରିଥିଲା ଏବଂ ଏସବୁ ଜିନିଷ କୁ ବାରଣ କରିବାରୁ ଗାଁର ଯୋଉ ଅଛନ୍ତି ଯୋଉମାନେ ଯୁବକମାନେ ଅଛନ୍ତି ସେମାନେ ପୋଲିସ ଗାଡି ଉପରକୁ ଆକ୍ରମଣ କରିଥିଲେ ଏବଂ ପୋଲିସ ଗାଡିକୁ ପଛକୁ ଠେଲି ଠେଲି ବହୁତ ବଡ ପଛକୁ ନେଇଯାଇଥିଲେ। ତାପରେ ଯେତେବେଳେ ପୋଲିସ ଲୋକମାନଙ୍କୁ ବୁଝିବାକୁ ଚେଷ୍ଟା କରିଥିଲା, ପୋଲିସ ଏବଂ ସ୍ଥାନୀୟ ଯୁବକ ଯୋଉମାନେ ଅଛନ୍ତି ସେମାନଙ୍କ ଭିତରେ ହାତାହାତି ପରିସ୍ଥିତି ହେଇଥିଲା। ନିବେଦିତା, ଓକେ ଦୁର୍ଗାମାଧବ, ଆପଣ ଯେମିତି କହୁଥିଲେ ଯେ ପୋଲିସ ଉପରକୁ ଆକ୍ରମଣ କରିଥିଲେ, ପୋଲିସ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ ଏବଂ ପୋଲିସକୁ ଦୁର୍ବ୍ୟବହାର କରିଥିଲେ, ଏ ସବୁ ସତ୍ତ୍ୱେ ବର୍ତ୍ତମାନର ତାଜା ଅପଡେଟ୍ କ'ଣ? ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି? ଯେଉଁମାନେ ତାଙ୍କୁ ଆକ୍ରମଣ କରିଥିଲେ ପାଖାପାଖି କେତେ ଜଣ ଏଥିରେ ସମ୍ପୃକ୍ତ ଥିଲେ, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି ବର୍ତ୍ତମାନ ସୁଦ୍ଧା, କାହିଁକି ନା ଗତକାଲିର ଘଟଣା? ଦେଖନ୍ତୁ ନିବେଦିତା, ଯଦିଓ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ପୋଲିସ ତରଫରୁ ଆପଣ ଆମକୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ତଥାପି ଯେତିକି ବିଶେଷ ସୂତ୍ରରୁ ଖବର ନେବାରେ ଜଣାପଡ଼ିଛି ଯେ ଯୋଉ ଯୁବକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ପୋଲିସ ବର୍ତ୍ତମାନ ଗାଁରେ ବର୍ତ୍ତମାନ ଖୋଜୁଛି ଏବଂ ଅନ୍ୟ କିଛି ଖବରୀ ସଂସ୍ଥା ଜରିଆରେ, କିଛି ଖବରୀ ଲୋକଙ୍କ ଜରିଆରେ ପତା ଲଗାଉଛି। ନିଜେ ଯିଏ ଅଛନ୍ତି ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ଏବଂ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶରେ ସେ ବର୍ତ୍ତମାନ ଏ ଘଟଣାକୁ ପୁରା ଗୁରୁତ୍ୱର ସହ ନେଇ ଏହାକୁ ବର୍ତ୍ତମାନ ତଦନ୍ତ ଚଳାଇଛନ୍ତି। ପୋଲିସ ପକ୍ଷରୁ ଯୋଉ ଅଛନ୍ତି କିଛି ଆହତ ହେଇଥିବା ସୂଚନା ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ କଣ ମାନେ ଯାହାକୁ କାହାକୁ ଏପର୍ଯ୍ୟନ୍ତ ଗିରଫ କରାଯାଇନି ବୋଲି ସୂଚନା ମିଳିଛି। ନିବେଦିତା, ଓକେ, ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇନି। ଘଟଣା ପରେ ପିପିଲି ଏସ୍ଡିପିଓ ଏବଂ ପୁରୀ ଏସ୍ପି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ଜଣାପଡ଼ିବ କେତେ ଜଣ ଆକ୍ରମଣ କରିଥିଲେ, ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଦୁର୍ଗାମାଧବ ପରିଡ଼ା, ଆମ ପିପିଲି ପ୍ରତିନିଧି, ଏ ବାବଦରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।